ଅକ୍ଟୋବର ମାସରେ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ ଖେଳିବ। ବର୍ତ୍ତମାନ ବିସିସିଆଇ ଟିମ୍ ଇଣ୍ଡିଆର ନୂଆ ଜର୍ସି ଲଞ୍ଚ କରିଛି। ନୀଳ ରଙ୍ଗର ଏହି ଜର୍ସି ପିନ୍ଧି ଟିମ୍ ଇଣ୍ଡିଆର ଖେଳାଳିମାନେ ଶାନଦାର ଲାଗୁଛନ୍ତି। ବିସିସିଆଇ ଟି20 କ୍ରିକେଟ ପାଇଁ ଭାରତୀୟ ଟିମ୍ର ନୂଆ ଜର୍ସି ଘୋଷଣା କରିଛି। ବିସିସିଆଇ ଟ୍ୱିଟରରେ ରୋହିତ ଶର୍ମା ଏବଂ ହରମନପ୍ରୀତ କୌରଙ୍କ ସହିତ ଏକ ଫଟୋ ସେୟାର କରିଛି, ଯେଉଁଥିରେ ସେମାନେ ନୂଆ ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଏହି ଫଟୋରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ନୀଳ ରଙ୍ଗର ଏହି ନୂଆ ଜର୍ସିର ସ୍ପନ୍ସର ବାଇଜୁସ୍ ହିଁ ରହିଛି। ବାଇଜୁସ୍ ଲମ୍ବା ସମୟ ଧରି ଟିମ୍ ଇଣ୍ଡିଆ ଜର୍ସିର ସ୍ପନ୍ସର କରିଆସୁଛି। ଲଞ୍ଚ ହୋଇଥିବା ଏହି ଜର୍ସିକୁ ଭାରତ ଟି20 ବିଶ୍ୱକପ୍ରେ ପିନ୍ଧି ଖେଳିବା ଦେଖିବାକୁ ମିଳିବ। ଭାରତ ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହ ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଖେଳିବ ଏବଂ ପାକିସ୍ତାନ ସହ ପ୍ରଥମ ମ୍ୟାଚ୍ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।